राज्य सरकार चाषीकर सुविधा लगे सब प्रकार व्यवस्था करुवर कहछन हेले चाषीकर जमीन के पाइन जीवा लगे जेन सब व्यवस्था कराऊे कि काम के नहीं हेबार दुर्बलिया काम लगे दुई मास भितर सीमेंट फाटवार संगे कंक्रीट देखागलान देखमा कलाहांडी जिला धर्मगढ़ ब्लक नई रिपोर्ट धर्मगढ़ उपखंड दनपाट इलाका बेहरा थाने चाषीकर बड़ स्वार्थ के देखिकिना धर्मगढ़ क्षुद्र जलसेचन विभाग अधीने पदमपुर थाने गुटे डैम तैयार करा जाइथिला तेबे डैम तैयार हेबा दिन थानु झने हेले चाषी उपकृत ना हेथिबार अभिजोग आसीछे डैम नु चास जमीन के जलसेचन लागि तैयार हेथिबा शाखा केनाल मानके निम्न मानर काम हेथिबार अभिजोग जेंथि लागि दुई मास भितरे फाटी जाइछे सीमेंट कंक्रीट चाषीकर चाष जमीन के जलसेचन ना हे पारबार लागि चाषी एवं दुखमना हेउछन इथे लागि विभागीय अधिकारी को अभिजोग कले भिल केनसे लाभ ना हेउथुबार पदमपुर इलाकार चाषी रिश्मि हेकना कहिछन पाणी पंचायत थरु जेते ओडिशा सरकार रो लेड दिया हुछि अमर 18 नला एमआई ने से 18 नला एमआई ने पाणी नै साथे पाणी तो नै ना फेर आम कौनसी चाषी आर आम समय उपरे पानी पी पार्बानी किसी नी आर जेन ओडिशा सरकार रो जेन टंका दिया होचे ठिकादार एवं दलाल मने मिसी करे जेन लुल्ठन होचे आमर पानी पंचायत रो सभ्य मनकर सबकर मन दुख रही गला छी आमे जदी कोइला बिले जे भी बोलचे पूरा ठीक हिसाब रे काम हिचे बोली कर कोचे तो आमे जणालु भल हिसाब रे नि हवर बोली कोला के कोइला भल हिसाब रे हिचे बोली कर एंता एंता कोची करबे ବେଲେ ଆର ଆମେ କାଣା କହିମୁ ଆଜ୍ଞା ଲୋକର ଧମକ ସମକ ଦେବେ ବୋଲି ଆମେ ଆର ଚାଷୀ ଲୋକ ଆମେ କିଛି ଆର ଅଧିକ କଥା ନେଇ କହିପାରବା ନିମ୍ନମାନ କାମ ହେଇଛି ବୋଲି କରି ତ ଭାଙ୍ଗିଛି ଇ ୱାଲ୍ଟା ଫିବଛର ଡ୍ୟାମ୍ର ଶାଖା କେନାଲ ତିଆର ଲାଗି ଆର ମରାମତ ଲାଗି ଧର୍ମଗଡ଼ କ୍ଷୁଦ୍ର ଜଳସେଚନ ବିଭାଗ ଆଡ଼ କୋଟି କୋଟି ଟଙ୍କା କରାଯାଉଛି ଖର୍ଚ୍ଚା ବିଭାଗୀୟ ଯନ୍ତ୍ରୀଙ୍କର ମିଲିଭଗତ ଲାଗି ଇଠାନେ ଖରାପ କାମ ହେଉଛି ଆର ହରିଲୁଟ ହେଉଛି ଜଳସେଚନ ନେ ବାଧା ହେଉଥିବା ଲାଗି ଚାଷୀମାନେ ଇଥି ଲାଭ ନାଇଁ ପାଇପାରବାର ଦାୟିତ୍ୱ ନେଇଥିବା ଯନ୍ତ୍ରୀଙ୍କୁ ଚାଷୀମାନେ ବାର ବାର ଗୁହାରି କଲେ ବି ଉଲ୍ଟା ନାଲି ଆଖି ଦେଖାଉଛନ୍ ଯନ୍ତ୍ରୀ ଆମେ ଚାଷୀ ଯେନ୍ ଅଛୁ କି ନାଲା ଗୋଟେ ଆମର ଜମି ପାଖକେ ପାଣି ଜିନି ପାରବାର କିବା ଆମର ଚାଷବାସ ନେ ପାଣି ଟିକେ ବି ଲାଗିନି ପାରବାର ସେନା ଆମେ କେତେ ଝମେଲା ଲାଗୁଛୁ କିଏ କହୁଛେ ଯେ ମରବାର ଯୋ କିଏ କହୁଛେ ଯେ ମରବାର ଯୋ ତଥାପି ଡ୍ୟାମ୍ ଉପରେ ପାଣି ଏକଟବାନି ଆମେ ଚାଷୀ ହିନ୍ଦୁ ମୁର୍ମୁନା ଏବେ ଏତେ ଜଲକର ବାନ୍ଧି କରିକି ଆମର ଡୋଲିରେ ଏବେ ବର୍ତ୍ତମାନ ତମେ ଦେଖିବେ ପଲା ଆମେ ଘିଚିଲାର ନାହିଁ କେନାଲର ଆମେ ପାଣି ନେମୁ ବୋଲୁ ଏନା ଡ୍ୟାମ୍କେ ସମୟ ବୋଲି ଆଜ୍ଞା ଡ୍ୟାମ୍ରେ ପାଣି ନାହିଁ ହଇକ ଛୋଟବାକ ପାଣି ନାହିଁ ନା ଯଦି ସ୍ୱଚ୍ଛ କାମ ହେବନି ଉପଯୁକ୍ତ ଟ୍ରାନ୍ସପେରେନ୍ସି ରହିବ ନାହିଁ ବାଧ୍ୟ ହେଇକରି ଆପଣ ଅଫିସ କାମ ତାଲା ଦେବୁ ଜନତା ଜନାର୍ଦ୍ଦନଙ୍କର ଏ ଟ୍ୟାକ୍ସ ପଇସା ଆପଣଙ୍କର ବାପାର ସମ୍ପତ୍ତି ନୁହେଁ ଆପଣ ଠିକ୍ ଢଙ୍ଗରେ କାମ କରିବେ ଏବଂ ଆମେ ସେଠି ଯାଇକରି ଗୋଟେ ଗ୍ରାଉଣ୍ଡ ଜିରୋ ତଦନ୍ତ କରିବୁ ଏବଂ ଗାଁବାଲା ଯାହା ଦେଖିଛନ୍ତି ତାକୁ ଆପଣ ଅବିଳମ୍ବେ ସ୍ୱୀକାର କରନ୍ତୁ ଏବଂ ସେଠି କିଭଳି ଭଲ କାମ ହଉ ସେଟା ଆମେ ଚାହୁଁଛୁ ସେ ଡ୍ୟାମ୍ ବିଷୟରେ ମୁଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲି ବର୍ତ୍ତମାନ 35 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଛନ୍ତି କିଛି ଦିନ ମଧ୍ୟରେ କାମ ଆରମ୍ଭ ହେବ ତାର ଉନ୍ନତିକରଣ ହେବାର ବ୍ୟବସ୍ଥା କରିବା ପାଇଁ ଏମ୍ଆଇ ଡିପାର୍ଟମେଣ୍ଟ ଆଗକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଥିବା ଜଳସେଚନ ବିଭାଗ ନେ ଏନ୍ତା ଗୋଟେ ଦୁର୍ନୀତି ଚାଷୀମାନଙ୍କୁ ଦୁଃଖ ଦେଇଛେ ଧର୍ମଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା ପାହା ଦାବି କରିଛନ୍ ଚାଷୀ ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ